କାନ୍ଦନି କାନ୍ଦନି ଭଗବାନ ସବୁବେଳେ ହେଲ୍ପ କରିବେ ହେଲା କାନ୍ଦନି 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 ସାର୍ଙ୍କ ସହିତ ଆସିଛୁ ମେଡ଼ିକାଲରୁ ଗୋଟେ ପେସେଣ୍ଟ ପାଖକୁ ଆମେ ହେଲ୍ପ କରିବା ପାଇଁ ସାର୍ଙ୍କ ସହିତ ତପନ ସାର୍ଙ୍କ ସହିତ ସବୁବେଳେ ଅଛି ତମ ସାଙ୍ଗରେ ହଉ ଠିକ୍ ଅଛି ଥ୍ୟାଙ୍କ ୟୁ ଧନ୍ୟବାଦ ଶୁଣିବ ନମସ୍କାର ଆଜି ମୁଁ ଉତ୍କଳ ହସ୍ପିଟାଲକୁ ଆସିଛି ଆଉ ଜଣେ ଭାଇଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ପୂର୍ବରୁ ମଧ୍ୟ ହେଲ୍ପ କରିବା ପାଇଁ ଆସିଥିଲି ଆଜି ମଧ୍ୟ ଆସିଛି ଭାଇମାନଙ୍କୁ କିଛି ହେଲ୍ପ କରିବା ପାଇଁ ତାଙ୍କର ପଇସା ପତ୍ର ଅଭାବ ଯୋଗୁଁ ତାଙ୍କୁ ହେଲ୍ପ କରିବା ପାଇଁ ଆସିଛି ଆଉ ପ୍ରତ୍ୟେକକୁ ମୋର ରିକ୍ୱେଷ୍ଟ ସମସ୍ତେ ସେ ଭାଇଙ୍କୁ ମଧ୍ୟ ଆପଣମାନେ ହେଲ୍ପ କରନ୍ତୁ ଆଉ ସାହାଯ୍ୟ କରନ୍ତୁ ଟଙ୍କାଟେ ମଧ୍ୟ ସାହାଯ୍ୟ କରନ୍ତୁ ସେ ଭଲ ହେଇପାରିବ ଆଜି ମୁଁ ସେମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ହାତ ବଢ଼ାଉଛି ଆମର ତପନ ସାର୍ ଆସିଛନ୍ତି ଆଉ ମୁଁ ଆସିଛୁ ହେଲ୍ପ କରିବା ପାଇଁ ଭାଇଙ୍କୁ ମୁଁ ଆଉ ପଇସାଙ୍କୁ ମୁଁ ଆଜି ଦେଉଛି ପଇସା ଦେଉଛୁ ତାଙ୍କର ଆଉ ତାଙ୍କ ପୁଅ ମାସେ ହେଲା ବ୍ରେନ୍ ଷ୍ଟ୍ରୋକ୍ରେ ହସ୍ପିଟାଲାଇଜ୍ ହୋଇଛନ୍ତି ଯେଉଁଥିରେ 20-30 ଲକ୍ଷ ଖର୍ଚ୍ଚ ହୋଇସାରିଲାଣି ତାଙ୍କର ଆଉ କୌଣସି ଆର୍ଥିକ ସମ୍ବଳ ନାହିଁ ହେଲା ତ ବହୁତ ଖରାପ ପରିସ୍ଥିତିରେ ହୁଅନ୍ତି ହେଲା ସମସ୍ତଙ୍କୁ ତ ଆମେ ତ ଚାହିଁଲେ କିଛି ମାନେ କେତେ କୌଣସି ଫେଷ୍ଟିଭାଲ୍ ହେବ କୌଣସି ପର୍ବପର୍ବାଣି ହେବ ନ୍ୟୁ ଇୟର୍ ହେବ ଆମେ କେତେ ଟଙ୍କା ଖର୍ଚ୍ଚ କରିଦେଇ କରୁଛେ ଆମେ ଯଦି ଛୋଟିଆ ଛୋଟିଆ ସାହାଯ୍ୟ କରିପାରିବା ତାହେଲେ ମଣିଷଙ୍କର ସହାୟତା ମିଳିପାରିବ ତାଙ୍କ ପୁଅଙ୍କୁ ସେ ମାନେ ସୁସ୍ଥ କରି ଘରକୁ ନେଇପାରିବେ ତ ତାଙ୍କ ପରିବାରରେ ଖୁସି ଆସିପାରିବ ତ ସର୍ବପ୍ରଥମ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କ ପରିବାର ଶାନ୍ତି କରିବା ସମସ୍ତଙ୍କୁ ନିବେଦନ କରିବି ସମସ୍ତେ ଛୋଟ ଛୋଟ ସାହାଯ୍ୟ କରନ୍ତୁ ଆମ ଛୋଟ ଛୋଟ ସହାୟତା ଆମ ପରିବାର ଖୁସି ଆସିପାରିବ ଜୟ ଜଗନ୍ନାଥ।